ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ, ଇଏ ହେଉଛନ୍ତି ଭକ୍ତର ଭଗବାନ। ବର୍ଷକୁ ଏ ଗୋଟିଏ ଦିନ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏ ସୁବର୍ଣ୍ଣବେଶ ଦେଖି କୃତାର୍ଥ ହୁଅନ୍ତି। କିନ୍ତୁ ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାଜପୁର କୋରେଇରୁ, ଜଣେ ଦିବ୍ୟାଙ୍ଗ ମଉସା ଆମ ସହିତ ଯୋଡ଼ି ହୋଇଛନ୍ତି, କିନ୍ତୁ ଆସିଛନ୍ତି ମହାପ୍ରଭୁଙ୍କର ସୁବର୍ଣ୍ଣବେଶକୁ ଟିକେ ଦେଖିବାକୁ, ଟ୍ରେନ୍ ଯୋଗେ ଆସିଛନ୍ତି। ପୁରା ବିସ୍ତୃତ ଅନୁଭୂତି ତାଙ୍କର ସାଉଁଟିବା। ଆଜ୍ଞା ମଉସା, ଆଜ୍ଞା, ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ କେମିତି ଗୋଡ଼ ଆପଣଙ୍କର କ'ଣ ହେଲା? ଗୋଡ଼ ମୋର, ମୁଁ ଫୁଟବଲ୍ ଖେଳିଥିଲି 80 ମସିହାରେ, ଜାଣିଲେ କି? ଫୁଟବଲ୍ ଖେଳରେ ଗୋଡ଼କୁ ବଲ୍ କ୍ୟାରି କରି ଛଡ଼ା ଛଡ଼ି ହେଲାବେଳେ ସେଠୁ ଗୋଟେ ପିଲାର ଆଣ୍ଠୁ, ମୋ ଆଣ୍ଠୁ ତଳକୁ ମାଡ଼ ହୋଇଥିଲା। ସେଇଟା ମୁଁ ଘରେ ଡରିକି କହିଲିନି ବାପାଙ୍କୁ, ସେଇଟା ମୋର ବୋନ୍ କ୍ୟାନ୍ସର ହୋଇଗଲା। କଟକ ମେଡ଼ିକାଲରେ 3 ମାସ ରହିଲା ପରେ ବାଉସି ଫାଉସି କରିସାରିଲା ପରେ ଅପରେସନ୍ ପରେ ସେ ଆଉ ଭଲ ହେଲାନି, କାଟି ଦିଆହେଇଥିଲା। ଆଜ୍ଞା, ମୁଁ ସେଇଦିନ ଠାକୁରଙ୍କୁ, ଜାଣିଲେ ଠାକୁରଙ୍କୁ, ସେଇଦିନ ମୁଁ ଅନୁଭବ କରିବି ଜଗନ୍ନାଥଙ୍କୁ। ସେଇଦିନ ମୁଁ ଆସିକି ଠାକୁରଙ୍କୁ ବର୍ଷରେ 5 ଥର 10 ଥର ଦର୍ଶନ କରେ। ଆଜି ବି ଏମିତି ସୁନାବେଶରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣ କେମିତି ଆସିଲେ ଯାଜପୁର କୋରେଇରୁ ସିଂହଦ୍ୱାର ପର୍ଯ୍ୟନ୍ତ କେମିତି ଆସିଲେ ଆପଣ? ସବୁ ସେଇ ଠାକୁରଙ୍କ ଇଚ୍ଛା ବାବା, ଠାକୁର ମୋତେ ଟାଣି ଆଣୁଛନ୍ତି, ସେ ମୁଁ ଆସିକି ଦର୍ଶନ କରୁଛି। ମୁଁ ଟ୍ରେନ୍ରେ ଆସିଲି। ଆପଣ କ'ଣ ଏକୁଟିଆ ଆସିଛନ୍ତି ନା ଆପଣଙ୍କ ସହିତ ପରିବାର ଲୋକ କି ଆସିଛନ୍ତି? ନା, ମୁଁ ଏକୁଟିଆ ଆସେ। ଆଜ୍ଞା, ମୁଁ ଏକୁଟିଆ ଆସିଛି। ଆଜ୍ଞା, ଟିକିଏ କଷ୍ଟ ହେଲାନି ଆଶାବାଡ଼ିରେ ଆସିଛନ୍ତି ଏକୁଟିଆ? ଯେତେବେଳେ ଟ୍ରେନ୍ରୁ ଆପଣ ଓହ୍ଲେଇଲେ କେମିତି ଓହ୍ଲେଇଲେ? କିଏ ନା କିଏ ତ ସାହାଯ୍ୟ କରିଥିବ? ନା ନା, କେହି ସାହାଯ୍ୟ କରନ୍ତି ନା, ମୁଁ ସେଇ ଠାକୁରଙ୍କୁ ଇଏ ଅନୁଭବ କରିକି ସବୁବେଳେ ଆସେ। ଆଜ୍ଞା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରେ, ଜାଣିଲେ? ଜଗନ୍ନାଥ ମୋତେ ସବୁବେଳେ ଯାହା ଏମିତି ଆଣୁଥାନ୍ତୁ, ମୁଁ ଏମିତି ଆସିକି ଠାକୁରଙ୍କୁ ଦର୍ଶନ କରୁଥାଏ। ମଉସା, ମନକୁ କେତେବେଳେ ଆସିଛି ମୁଁ ପୁରା ଗୋଡ଼ ଠିକ୍ ଥାଆନ୍ତା, ସାଧାରଣ ମଣିଷ ଭଳି ମୁଁ ବି ଚାଲିପାରନ୍ତି, କେତେବେଳେ ତ ମନକୁ ଟିକିଏ ଆସିଥିବ ଏ କଥା? ମୁଁ ସେ କଥା ଆଉ କିଛି ଭାବିନି, ଗୋଡ଼ କଟିଗଲା ପରେ ମୁଁ ସେ କଥା ଆଉ କିଛି ଭାବିନି। ଆଜ୍ଞା, ହେଲା ତ ହେଲା, ଦୁଃଖ ହେଇଗଲା, ଦୁଃଖ କାହିଁ ଦୁଃଖ କହିବା, ଜାଣିଲେ? ଦୁଃଖ ସୁଖ ସବୁ ତ ତାଙ୍କରି ନା, ଜାଣିଲେ? ରଥ ଉପରେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ସୁନାବେଶ ମଧ୍ୟ ଦେଖିବେ। ଆଜ୍ଞା, କେତେ ଖୁସି ଆଖି ଆଗରେ ମହାପ୍ରଭୁ, କ'ଣ ମାଗିବେ କାଳିଆ ସାଆନ୍ତି? କିଛି ମାଗିବାର ନାହିଁ, ଜଣେ ଭକ୍ତ ତ ଆମର ବନବାଳୀ ଦାସ ମାଗିଥିଲେ, ହେ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଦା ବାଲିରୁ ହାତେ, ଆମେ କାହିଁ ତାଙ୍କୁ ଠାକୁରଙ୍କୁ କିଛି ମାଗିବା? ସୁଧା ମାତା କିଛି ମାଗିନଥିଲେ, ଜାଣିଲେ? ସିଏ ତାଙ୍କ ଇଚ୍ଛା ଯଦି ହେବ ସିଏ ଆମକୁ କିଛି ଦେବେ, ନଦେଲେ ନାହିଁ, ଆମେ କିଛି ମାଗିବାରେ ତାଙ୍କୁ ନାହିଁ। ଘରେ ଆପଣଙ୍କର କିଏ କିଏ ଅଛନ୍ତି ପରିବାର ଲୋକ? ଅଛନ୍ତି, ପୁଅ ବି ବାହାଘର କରିଦେଇଛି, ପୁଅ ବି ବାହା ହେଇଛି, ନାତି ନାତୁଣୀ ଯୋଡ଼ିଏ, ସେଠୁ ପୁଅ ବୋହୂ ଅଛନ୍ତି, ତାପରେ ହଁ ବୁଢ଼ୀ ବି ଅଛି। ଏଇଆ ଆଉ କ'ଣ ଆପଣ କ'ଣ କରନ୍ତି? କିଛି ନାହିଁ, ସେ ପୁଅ ଯାହା ଚାଷବାସ କରୁଛି, ଏମିତି ଘରେ ବସିକିରି ରହେ, ସେଇ ଘରେ ଏଇ ଠାକୁରଙ୍କ କାମ ଯେତେବେଳେ, ହଁ, ଯେଉଁ ଠାକୁରଙ୍କ ସକାଳୁ ଉଠିକି ଟିକିଏ ଫୁଲ ଫୁଲ ତୋଳିବି। ଜଗାକୁ ଦେଖିବାକୁ ଏତେ ବ୍ୟାକୁଳ କାହିଁକି? ଟିଭିରେ ତ ଚାହିଁଲେ ଆପଣ ଦେଖିପାରିଥାନ୍ତେ, ଟିଭିରେ ଦେଖିବାକୁ ଆଉ ଏଠି ଦେଖିବା, ଏଠି ଆପଣଙ୍କ ସହିତ ଆସିକିରି ଟିକିଏ କଥାବାର୍ତ୍ତା ହେବା, ଇଏ ଭାଗ୍ୟରେ ଥିଲା ଆଜ୍ଞା ମିଳେ, ଜାଣିଲେ କି? ଏ ଚର୍ମଚକ୍ଷୁ ପବିତ୍ର ହେଇଗଲା, ପବିତ୍ର ତାକୁ ଇଚ୍ଛା ଆଜ୍ଞା। ଆଉ ଠାକୁରଙ୍କର ଲାଗିଲା ସୁନା ମୁକୁଟ, ଲାଗିଲା ଆଜ୍ଞା, ଲାଗିଲା ଆଜ୍ଞା। କେମିତି ଲାଗୁଛି ଅନୁଭୂତି? ଭାରି ଭଲ ଲାଗୁଛି ଆଜ୍ଞା, ଜାଣିଲେ? ଭାରି ଖୁସି ଲାଗୁଛି। ଏଇ ପୋଲିସ ପ୍ରଶାସନ, ଏତେ ଲୋକ, ଟିକେ ସାହାଯ୍ୟ କିଏ କରୁଛନ୍ତି ଏଠି? ଭାବୁଛନ୍ତି ପୋଲିସ ପ୍ରଶାସନ ସାହାଯ୍ୟ କିଛି କରୁଛି? ହଁ, ମୁଁ ଗଲାବେଳେ ସାଇଡ଼୍ କଡ଼େ କଡ଼େ ଯେଉଁଠି ଭିଡ଼ ହେଇଯାଏ, ଏ ବାବୁମାନେ ମୋତେ ନେଇକି ବି ଛାଡ଼ି ଦିଅନ୍ତି, ଜାଣିଲେ? ସାଇଡ଼୍ରେ ନେଇ ମୋତେ ଛାଡ଼ି ଦିଅନ୍ତି। ଆଚ୍ଛା, ଅନୁଭୂତି କ'ଣ ରହିଲା ପୁରୀକି? ତ ଆପଣ ଯେଉଁ କହୁଛନ୍ତି 80 ମସିହାରୁ ଆସିଛନ୍ତି, ରଥ ଦେଖୁଛନ୍ତି, ଅନେକ ରଥଯାତ୍ରା ପଳେଇଲାଣି, ଅନେକ ସୁନାବେଶ ପଳେଇଲାଣି, ଚଳିତ ଥର ନିଆରା ଅନୁଭୂତି? ନିଆରା ଅନୁଭୂତି ଆପଣମାନଙ୍କ ସାଙ୍ଗେ ଯେଉଁ ଦେଖା ହେଲା ଟିଭି କ୍ୟାମେରା ମାଧ୍ୟମରେ, ଆପଣମାନେ ଯେଉଁ ଆଜିର ଅନୁଭୂତି ଆପଣଙ୍କ ମୋର ହେଲା ସାକ୍ଷାତ, ଏଇଟା ବଡ଼ ଗୋଟେ ଅନୁଭୂତି ମହାପ୍ରଭୁଙ୍କୁ ନେଇ ଅନୁଭୂତି। ହଁ, ଭାରି ଭଲ ଲାଗିଲା। ଆଉ ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି? ମହାପ୍ରଭୁଙ୍କୁ ନେଇ ଅନୁଭୂତି ତ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି, ଆଉ ଏମିତି ଆସୁଥାଏ, ଏମିତି ଭଲରେ ରଖିଥାନ୍ତୁ, ମୁଁ ତାଙ୍କ ଦର୍ଶନ ଟିକେ କରୁଥାଏ। ବିଶ୍ୱାସ ରହିଛି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ରଥ ଉପରେ ଯଦି ବାମନ ଅବତାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ପୁନର୍ଜନ୍ମ ହେବ ନାହିଁ, ମୋକ୍ଷ ପ୍ରାପ୍ତି ହୋଇଯିବେ, କୋଟି ଜନ୍ମର ପୁଣ୍ୟ ମିଳିବ।
ଆଉ ସବୁ ତାଙ୍କର ଇଚ୍ଛା ଆଜ୍ଞା, ଯଦି ସେ ଆମକୁ ମୁକ୍ତି କରିଦେବେ ତ ଭଲ କଥା, ଜାଣିଲେ। ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ମଉସା ଆସିଥିଲେ ଯାଜପୁର କୋରେଇରୁ, କାହାକୁ ବି ସାହାରା କରିନାହାନ୍ତି, କାହାଠୁ ବି ସାହାଯ୍ୟ ନେଇନାହାନ୍ତି, ସେଇ ଆଶାବାଡ଼ି ସାଙ୍ଗରେ ନେଇକି ଭକ୍ତ ବତ୍ସଳ ଭଗବାନଙ୍କ ପାଖକୁ ଆସିଛନ୍ତି। ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ନିଜକୁ ସୌଭାଗ୍ୟ ମନେ କରିଛନ୍ତି ଏବଂ ଜୀବନ ଥିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖକୁ ଆସିବେ, ଏହି ରଥଯାତ୍ରାରେ ସାମିଲ ହେବେ, ରଥ ଟିକେ ଦେଖିବେ, ସୁନାବେଶ ଟିକେ ଦେଖିବେ, ଏହା ହିଁ ତାଙ୍କର ଶେଷ କାମନା ରହୁଛି। ସିଂହଦ୍ୱାର ପରିସରରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।